श्री कृष्णचंद्र गजपति स्वयंशासित महाविद्यालय मो कॉलेज अभियान शुभारंभ हो जाइछि। राज्य सरकार को आदेश पर श्री कृष्णचंद्र गजपति स्वयंशासित महाविद्यालय रे आरंभ हो जाइछि मो कॉलेज अभियान। ଏହି ଅଭିଯାନ ତରଫରୁ ପୁରାତନ ଛାତ୍ର ସମାବେଶର ବୈଠକରେ ସଭାପତିତ୍ୱ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଭଜବନ ବେହେରା। ମୁଖ୍ୟ ଅତିଥି ଭାବେ ମୋ କଲେଜ ଅଭିଯାନର ପରିଚାଳକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଯୋଗଦେଇ ମୋ କଲେଜ ଅଭିଯାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅଧୀନରେ 15ଟି ସରକାରୀ ବିଶ୍ୱବିଦ୍ୟାଳୟ, 50ଟି ସରକାରୀ ମହାବିଦ୍ୟାଳୟ, 564ଟି ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ, 6ଟି କଲେଜ, 21ଟି ମେଡିକାଲ କଲେଜ, 3ଟି କୃଷି ବିଜ୍ଞାନ ମହାବିଦ୍ୟାଳୟ, 45ଟି ଇଞ୍ଜିନିୟରିଂ ଓ ପଲିଟେକ୍ନିକ୍ ଶିକ୍ଷା ଅନୁଷ୍ଠାନ ଏବଂ 4ଟି ସରକାରୀ ବୃତ୍ତିଗତ ଶିକ୍ଷା ଅନୁଷ୍ଠାନ ଏବଂ 40ଟି ବିଇଡି କଲେଜକୁ ସାମିଲ କରି ସର୍ବମୋଟ 751ଟି ଉଚ୍ଚଶିକ୍ଷା ଅନୁଷ୍ଠାନ ନେଇ ଏହି ମୋ କଲେଜ ହୋଇଥିବା ବେଳେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଅନ୍ୟତମ ସ୍ଥାନ ଗ୍ରହଣ କରିଥିବା ସୂଚନା ଦେଇଥିବା ବେଳେ ଏହି ମହାବିଦ୍ୟାଳୟର ପୁରାତନ ଛାତ୍ରୀ ଶ୍ରୀମତୀ ଆଶିଲତା ପାଣିଗ୍ରାହୀ ଯୋଗଦାନ ଦେଇ ପୁରାତନ ଛାତ୍ର ସଂସଦ ସମ୍ପର୍କରେ ବ୍ୟକ୍ତ କରିଥିଲେ। ମୋ କଲେଜ ଅଭିଯାନ ମହାବିଦ୍ୟାଳୟ ସଂଯୋଗ ପଦାର୍ଥ ବିଜ୍ଞାନର ଅଧ୍ୟାପକ ଶ୍ରୀ ସୁକାନ୍ତ କୁମାର ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ଚନ୍ଦ୍ରଶେଖର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ଇଂରାଜୀ ବିଭାଗର ମୁଖ୍ୟ ଡକ୍ଟର ସ୍ନେହପ୍ରଭା ପଣ୍ଡା ସଭା ପରିଚାଳନା କରିଥିଲେ। ଉକ୍ତ ବୈଠକରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ କର୍ମଚାରୀ ସହ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବୁଦ୍ଧିଜୀବୀ ତଥା ସାମ୍ବାଦିକମାନେ ଯୋଗଦାନ କରିଥିଲେ।